ନମସ୍କାର। ଆଜି ସକାଳୁ ସକାଳୁ ଆମେ ବ୍ଲାକ୍ କଫି ପିଇଲୁ ଆଉ ବ୍ରେକଫାଷ୍ଟରେ ମାଣ୍ଡିଆ ପିଇଲୁ। ମାଣ୍ଡିଆ ସବୁଦିନ ପିଇବା ଆମ ଦେହ ପାଇଁ ବହୁତ ଭଲ, ସେଥିପାଇଁ ମାଣ୍ଡିଆ ପିଇବା ଦରକାର और ରୁଟିରେ ଖାଇବା ଦରକାର। ରୁଟି ବନେଇକି और କିଛି ବି ଫର୍ମରେ ଖାଇବାଟା ଆମ ଦେହ ପାଇଁ ବହୁତ ଭଲ। ଆଉ ଲଞ୍ଚରେ ମାଛ ତରକାରୀ ବନିବ, ମାଛ ବେସର ଆମ୍ବୁଲ ବନିବ, ହେ ନା? ହଁ, ଆଉ ଏ ମାଛ ବେସର ମୋର ସବୁଠୁ ଫେଭରେଟ୍ ଖାଇବା। ତ ଏବେ ଆମେ ଛାଣିଦେଲୁ। ଭଜା ହେଲା, ଭଜା ହେଲା ମାଛ। ସେଇ ଭଜା ହେଲା। ଆଉ ଏଇଟା ଭଜା ହେଲା ପରେ ସୋରିଷ ତେଲରେ ଭଜା ହେଲା। ତାପରେ ଏବେ ମସଲା ବନେଇବା। ତମେ ବେବି, ତମେ ଏବେ ଶିଖ ଏଇଟା କେମିତି ବନା ହେଉଛି। ଆଳୁ ପଡ଼ିବ ସେଥିରେ, ଭୃସଙ୍ଗ ପତ୍ର ପଡ଼ିବ, ତାପରେ ସୋରିଷ, ଜିରା, ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଜିରା, ସୋରିଷ ସେସବୁ ବଟା ହେଲା। ତାପରେ ଏବେ ସୋରିଷ ତେଲରେ ପିଆଜ ଭଜା ହେଇ ଭୃସଙ୍ଗ ପତ୍ର ପଡ଼ିଲା। ଭଲରେ ପିଆଜଟା ଭାଜିଲେ ବହୁତ ଟେଷ୍ଟ ଲାଗେ ତରକାରୀ। ତାପରେ ବଟା ମସଲାଟା ଦେଇଦେବା, ବେସରଟା। ତାପରେ ଟମାଟର ପକାଇବା ଆଉ ଟିକେ କଷାକଷି କରିକି ଆଳୁ ଟିକେ ପକାଇଦେବା। ତାପରେ ମସଲାଟାକୁ ବଢ଼ିଆରେ କଷିବା। ବଢ଼ିଆରେ ନ କଷିଲେ ଜମା ବି ଟେଷ୍ଟି ଲାଗେନି। ଆଉ କଷି ସାରିଲା ପରେ ଆମେ ପାଣି ଦେଇଦେବା ଆଉ ସେଥିରେ ଆମ୍ବୁଲ ପକାଇଦେବା, ଶୁଖିଲା ଲୁଣି ଆମ୍ବୁଲ। ଓହ, କି ଟେଷ୍ଟି! ଆପଣ ତ ଖାଇ ହିଁ ଥିବେ ଏଇଟା। କାହିଁକି ନା ଆମ ଓଡ଼ିଶାରେ ସମସ୍ତଙ୍କର ଫେଭରେଟ୍। ଭାତ ବି ହେଇଗଲାଣି। ଏବେ ଏଠି ମାଛ ପକାଇଦେଲି ଝୋଳରେ। ଝୋଳ ଫୁଟିଗଲା ଯେତେବେଳେ, ଆଳୁ ସିଝିଗଲା ଟିକେ, ମାଛ ପକାଇଦେଲି। ବେସର ଝୋଳଟା ବଢ଼ିଆରେ ଫୁଟିଲା। ପୁରା ପାଣି ପାଣିଆ ଝୋଳ ହେଲେ ଏଇଟା ବଢ଼ିଆ ଲାଗେ, କାହିଁକି ନା ଝୋଳଟା ଟିକେ ପିଇବାକୁ ବଢ଼ିଆ ଲାଗିବ। ନାଇଁ ବେବି? ଆମ୍ବୁଲ ସହିତ ପିଇଲେ ଆମ୍ବୁଲକୁ ଧରି, ହଁ, ଫ୍ଲେଭର ଆସେ, ଟେଷ୍ଟ ଆସେ। ମୁଁ ସବୁଦିନ ପିଏ। ତ ଏଇଟା ଏବେ ଝିଅ ପାଇଁ ବାଢ଼ିଦେଲି ଭାତ ଆଉ ମାଛ ବେସର ଆମ୍ବୁଲ ତରକାରୀ। ସେ ଆମ୍ବୁଲଟା ଦେଖିକି ସିଏ ବାୟା ହେଇଗଲାଣି, କେମିତି ଖାଇବି ମାମା, ଜଲ୍ଦି ବାଢ଼ ମୋତେ ଭାତ, ମାଛ ବେସର ଖାଇବାର ଅଛି। ଏବେ ତା ପାଇଁ ମୁଁ ବାଢ଼ିଦେଲି, ବସି ପଡ଼ିଲାଣି ଖାଇବା ପାଇଁ। ବେବ, କେମିତି ଲାଗୁଛି? ମୁଁ ବହୁତ ବଢ଼ିଆ ଲାଗୁଛି। ମୋତେ କିଛି ପଚାରୁନି ମୁଁ କି ଟେଷ୍ଟ, ମୁଁ ଫାଷ୍ଟ ଖାଇଦିଏ ହେଲା।